ବିନା ନିରୋଧରେ, ବିନା କଣ୍ଡମରେ ଯଦି ଆପଣ ସେକ୍ସ କରିଛନ୍ତି ଗୋଟେ ଏଚଆଇଭି ପଜିଟିଭ ଫିମେଲ ସହିତ କି ଗୋଟେ ମେଲ ସହିତ, ତାହେଲେ ହବାର ସମ୍ଭାବନା ଅଛି। ଲିଙ୍ଗ ଉପରେ ବି ଗୁଡାଏ ପ୍ରକାର ଇନଫେକ୍ସନ ବି କରିପାରେ, ଇଚିଂ ହେଇପାରେ, ଡିସଚାର୍ଜ ବାହାରିପାରେ। କଣ୍ଟ୍ରୋଲ ଆମ ହାତରେ ନାହିଁ, କଣ୍ଟ୍ରୋଲ ଆମ ହାତରେ ନାହିଁ। ବାୟୋଲୋଜି ଉପରେ ଆମର କାହାର କଣ୍ଟ୍ରୋଲ ନାହିଁ। ନିଜ ବଡି ବାୟୋଲୋଜି ଉପରେ ଆମର ଗ୍ରିପ୍ ନଥାଏ। ଖାଲି କଣ ଏଚଆଇଭି ଏଡ୍ସ ହବ? ଏଚଆଇଭି ଏଡ୍ସ ହବାଟା ଏତେ ସହଜ କଥା ନୁହଁ ଆଜ୍ଞା। ଏଚଆଇଭି ପଜିଟିଭ ହବାଟା ସହଜ କଥା ନୁହଁ। ଏଡ୍ସ ଟା ହେଲା ଲାଷ୍ଟ ଷ୍ଟେଜ। ଏଡ୍ସ ଗୋଟେ ସେ ଷ୍ଟେଜ ହେଲା, ଆପଣଙ୍କୁ ଜର ହେଲା, ସିମ୍ପଲ କଥାରେ ଆପଣଙ୍କୁ ଜର ହେଲା, ଭାଇରାଲ ଭାବିକି ଆପଣ ଔଷଧ ଖାଇଦେଲେ, 2 ଦିନ ବନ୍ଦ କରିଦେଲେ, ପୁଣି ଜର ହେଲା, ତାକୁ ଆପଣ ଦେଖାଇଲେନି, ତାପରେ ମୁଣ୍ଡକୁ ଚଢୁଛି, ଏନକେଫାଲାଇଟିସ୍ ହଉଛି, ସେରିବ୍ରାଲ ମ୍ୟାଲେରିଆ ହଉଛି, ବ୍ରେନ୍ କୁ ଚଢିଲା। ସେଟାକୁ ସେମିତି ଜର ହେଲା, ଇନଫେକ୍ସନ ହେଲା, ୱେଟ୍ ଲସ୍ ହେଲା, ଝାଡା ପରିସ୍ରା ହେଲା, ଟେଷ୍ଟ କଲେ ଏଚଆଇଭି ପଜିଟିଭ ହେଲା। ତାକୁ ଯଦି ଟ୍ରିଟମେଣ୍ଟ କରିବେନି, ସେଟା ଏଡ୍ସ ଆଡକୁ ପଳେଇବ। ଏଡ୍ସ ହେଲା ଅଟୋ ଇମ୍ୟୁନୋ କମ୍ପ୍ରମାଇଜ ଗୋଟେ ଷ୍ଟେଟ୍ ଗୋଟେ ଥାଏ। ଏଟା ଇମ୍ୟୁନୋ କମ୍ପ୍ରମାଇଜ ମାନେ ଆପଣଙ୍କ ବଡିର କୌଣସି ଜିନିଷ କାମ ଦବନି, କାରଣ ଆପଣ ହେଳା କରିଛନ୍ତି। ଏଚଆଇଭି ପଜିଟିଭ ବାହାରିଲା ପରେ ଆପଣ ଟ୍ରିଟମେଣ୍ଟ ନେଇନାହାନ୍ତି ଏତେ, ଆପଣଙ୍କର ସବୁ ବଡିର ସବୁତକ ଅର୍ଗାନ, ସବୁ ଅର୍ଗାନ, ସବୁ ଇମ୍ୟୁନିଟି ଆପଣଙ୍କ ଫେଲିୟର ହେଇଯିବ। କିଛି ଆପଣଙ୍କୁ ଆଉ ଔଷଧ କାମ ଦବନି ସେ ଟାଇମରେ। ଏଟା କହନ୍ତି AIDS last stage, HIV positive last stage. HIV positive ବହୁତ ଲୋକ ବଞ୍ଚେଇ ପାରିବେ, କିନ୍ତୁ ଖାଲି ଏଇଟା ଆସେ କଣ ଟ୍ରାନ୍ସମିଟେଡ ରେ, ବ୍ଲଡ ରେ ଆସେ। ହେଭି ବ୍ଲଡ ଟ୍ରାନ୍ସଫ୍ୟୁଜନ, ଯଦି କେତେବେଳେ ଆପଣଙ୍କର ବ୍ଲଡ ଟ୍ରାନ୍ସଫ୍ୟୁଜନ ହେଇଛି, ରକ୍ତଦାନ କି ଆପଣ କରିଛି, ଆପଣଙ୍କର ଆକ୍ସିଡେଣ୍ଟ ଟାଇମରେ କି କୋଉ ଗୋଟେ ପ୍ରେଗନେନ୍ସି ଟାଇମରେ କି କିଛି ଅପରେସନ ଟାଇମରେ ଆପଣଙ୍କୁ ରକ୍ତଦାନ ଦିଆହେଇଛି, ବ୍ଲଡ ଟ୍ରାନ୍ସଫ୍ୟୁଜନ ନେଇଛନ୍ତି, ଆଉ ତାର ଯଦି ଏଚଆଇଭି ପଜିଟିଭ ବାହାରିଛି, ତାହେଲେ ଆପଣଙ୍କୁ ହେଇଯାଇପାରେ। କି ରିପିଟେଡଲି, ବହୁତ ରିପିଟେଡଲି ଅନପ୍ରୋଟେକ୍ଟେଡ ସେକ୍ସ, ବିନା ନିରୋଧରେ, ବିନା କଣ୍ଡମରେ ଯଦି ଆପଣ ସେକ୍ସ କରିଛନ୍ତି ଗୋଟେ ଏଚଆଇଭି ପଜିଟିଭ ଫିମେଲ ସହିତ କି ଗୋଟେ ମେଲ ସହିତ, ତାହେଲେ ହବାର ସମ୍ଭାବନା ଅଛି। ଖାଲି ଏଇଟା ବୋଲି ନାହିଁ, ଇନଫେକ୍ସନ ବି ଆସିବ, ଯୋଉଟା କି ଆପଣଙ୍କର ଧୀରେ ଧୀରେ ଆପଣଙ୍କର ଗର୍ଭସଞ୍ଚକୁ, ଆପଣଙ୍କ ୟୁଟ୍ରସକୁ, ଆପଣଙ୍କ ଓଭରିକୁ ଖରାପ କରିଦବ। ଆପଣଙ୍କର ପେନିସ ଯୋଉଟା କହନ୍ତି, ପିନସ୍ ଯୋଉଟା କହନ୍ତି, ଆମର ଫାଲସ୍ ବୋଲି ତ କହନ୍ତି, ଲିଙ୍ଗ ଉପରେ ବି ଗୁଡାଏ ପ୍ରକାର ଇନଫେକ୍ସନ ବି କରିପାରେ, ଇଚିଂ ହେଇପାରେ, ଡିସଚାର୍ଜ ବାହାରିପାରେ। ପୁରୁଷ ଲୋକମାନେ ଲୁଚେଇ କିଛି ଆସିକି ଡାକ୍ତରଙ୍କୁ ଦେଖେଇବେ, ୟୁରୋଲୋଜିଷ୍ଟ ମାନେ ଦେଖାନ୍ତି, ସେକ୍ସୋଲୋଜିଷ୍ଟ ମାନେ ଦେଖେଇବେ, ସ୍କିନ୍ ସ୍ପେଶାଲିଷ୍ଟ ମାନେ ଦେଖାନ୍ତି, କେମିତି କାହିଁ ହେଲା, ପୂଜ ବାହାରୁଛି ମୋର, ମୋର ପରିସ୍ରା ନଳୀରୁ ପୂଜ ବାହାରୁଛି, ବହୁତ କୁଣ୍ଡେଇ ହଉଛି, ଫୋକ ଫୋକ ହେଇଯାଇଛି, ଗୋଟେ ଛୋଟ ଟ୍ୟୁମର ଭଳିଆ ଗୋଟେ ଛୋଟ ଏମିତି ଗୋଟେ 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 ଆଉଟଗ୍ରୋଥ ହେଇଛି, ଗୋଟେ ଛୋଟ ବାହାରିକି ରହିଛି, ଏଟା ବହୁତ ଦିନ ହେଲା ଗୋଟେ ବଢି ବଢି ଯାଉଛି। ତ ସେ ଲାଜରେ ଦେଖାନ୍ତିନି। ଖାଲି ଏଚଆଇଭି ପଜିଟିଭ ଆମେ କଣ୍ଟ୍ରାକ୍ଟ କରୁ କି ଆମେ ଧରିକି ଆସୁ ଲୋକଙ୍କଠୁ ବୋଲି କିଛି ମାନେ ନାହିଁ। ଏଚଆଇଭି ମାନେ ସେକ୍ସୁଆଲି ଟ୍ରାନ୍ସମିଟେଡ ଇନଫେକ୍ସନ୍ସ ବି ହୁଏ। ଏସଟିଡିଜ ଯେମିତି, ଏସଟିଆଇଜ ବି ଅଛି, ଇନଫେକ୍ସନ୍ସ ବି ହୁଏ। ସେ ଇନଫେକ୍ସନରୁ ଆମେ କେମିତି ବର୍ତ୍ତିବା, ତା ଉପରେ ଯଦି କଥା ହେବା ଆମେ। ଶୁଣନ୍ତୁ, ଜଣେ ଯଦି ଲୁଚି ଲୁଚି ସେକ୍ସ କରୁଛି, ଜଣେ ଯଦି ବାହା ବାହା ହେଇଥିବା, ବାହାଘର ବାହାରେ ବି ସମ୍ପର୍କ ରଖୁଛି କି ଅନପ୍ରୋଟେକ୍ଟେଡ ସେକ୍ସ କରୁଛି, ତାକୁ ଆମେ ଆମେ ତାକୁ ବିରୋଧ କରିପାରିବାନି ତ ବନ୍ଦ କରିପାରିବାନି। ଆମେ ଡାକ୍ତର ମାନେ ଥାଇକି କି ଏବେ ଆମ ଡାକ୍ତରମାନଙ୍କ ଭିତରେ ଗୋଟେ ଚାଲିଛି ହାର୍ମ ରିଡକ୍ସନ। ଆମେ ପିଲାମାନଙ୍କୁ ସ୍କୁଲକୁ ଯାଇକି ସେକ୍ସ ଏଜୁକେସନ ଦଉଛୁ, କହିବାକୁ ନାହିଁ କି ତମେ ସେକ୍ସ କରନି କି ଏ ପ୍ରକାର କରନି କି ଏ ପ୍ରକାର ପ୍ରଲୋଭନ ଆସୁଛି ଯଦି ନିଜକୁ ସେଠି ମାନେ ଧରିକି ବସ, ନିଜକୁ ପଛକୁ ନେଇଯାଅ, 2 ଷ୍ଟେପ ପଛକୁ ନେଇଯାଅ, କଣ୍ଟ୍ରୋଲ କର। ନା, କଣ୍ଟ୍ରୋଲ ଆମ ହାତରେ ନାହିଁ, କଣ୍ଟ୍ରୋଲ ଆମ ହାତରେ ନାହିଁ। ବାୟୋଲୋଜି ଉପରେ ଆମର କାହାର କଣ୍ଟ୍ରୋଲ ନାହିଁ। ନିଜ ବଡି ବାୟୋଲୋଜି ଉପରେ ଆମର ଗ୍ରିପ୍ ନଥାଏ ଆମ ଉପରେ। ଆମ କିନ୍ତୁ ଗୋଟେ ଆମ ମାନଙ୍କ ହାତରେ ଗୋଟେ ଜିନିଷ ଅଛି, ହାର୍ମ ରିଡକ୍ସନ। ସେମାନେ ଯାହା ବି କରୁଛନ୍ତି କରନ୍ତୁ, ସେଫ୍ ରହି କରନ୍ତୁ। ଯଦି ଗୋଟେ ଏଇ ପ୍ରକାର ସେକ୍ସରେ ଇନଭଲ୍ଭ ରହୁଛନ୍ତି କି ଗୋଟେ ସମ୍ପର୍କରେ ଇନଭଲ୍ଭ ରହୁଛନ୍ତି, ସେ ସମ୍ପର୍କରେ ଏମିତି ଇନଭଲ୍ଭ ଯାହା ଦ୍ୱାରା କି ତାଙ୍କର କିଛି କ୍ଷତି ହବନି, ପ୍ରେଗନେଣ୍ଟ ହେବେନି ସେମାନେ, ଆଉ ଇନଫେକ୍ସନ ଆଣିକି ଆସିବେନି, ଆଉ କାହାର ମନକୁ କାହାକୁ କିଛି ବାଧା ହବନି କି ଗିଲ୍ଟି ଲାଗିବନି ଯେମିତି ତାପରେ କି କରିଛ ବୋଲି।